ବହୁ ଅପେକ୍ଷାର ଅନ୍ତ ଘଟିଲା। ବାବା ଧବଳେଶ୍ୱରଙ୍କର ଡୋରି ଲାଗିଲା। ହଁ ସାଙ୍ଗମାନେ, ଏଇଟା ଥିଲା ଆମ ଆନିଭର୍ସରୀର ଭିଡ଼ିଓ। ଆଉ ସେଦିନ ଆମେ ଦି ଜଣ ବାବା ଧବଳେଶ୍ୱରଙ୍କର ଦର୍ଶନ କରିବାକୁ ଯାଇଥିଲୁ। ବାଇକ୍ରେ ଯଦି କୁଆଡ଼େ ଯାଉଛନ୍ତି, ତାହେଲେ ହେଲମେଟ୍ ଲଗେଇବାକୁ କେବେ ବି ଭୁଲିବେନି। ମୁଁ ଏଇଠି ସାଙ୍ଗରେ ନେଇଥିଲି, କିଛି ବାଟ ଗଲା ପରେ ଲଗେଇ ଦେଇଥିଲି। ବାବା ଧବଳେଶ୍ୱରଙ୍କ ଦର୍ଶନ କରିବାକୁ ମନରେ କେବେଠାରୁ ଇଚ୍ଛା ଥିଲା, କିନ୍ତୁ ଯୋଗ ନଥିଲା ବୋଲି ଯାଇ ହେଉନଥିଲା। ମନ୍ଦିରରେ ଯିବା ବାଟରେ ଯେଉଁ ଝୁଲା ବ୍ରିଜଟା ପଡ଼େ, ସେଠି ଆଉ ଏବେ ତ ଆଲାଉ କରୁନାହାନ୍ତି। ଏବେ ନୂଆ ବ୍ରିଜ ହେଇଯାଇଛି, ତ ସେଇ ନୂଆ ବ୍ରିଜ ବାଟେ ସମସ୍ତେ ଯାଉଥିଲେ, ଆମେ ବି ଚାଲିଲୁ। ଆଉ କିଛି ବାଟ ଗଲା ପରେ ଆମେ ଏଇଠି ମନ୍ଦିର ପାଖରେ ପହଞ୍ଚିଗଲୁ। ଶ୍ରାବଣ ମାସ ଆସିବା ପାଇଁ ମନ୍ଦିରଟା ବହୁତ ସୁନ୍ଦର ଭାବରେ ସାଜସଜା ହେଇଯାଇଛି। ବହୁତ ବଢ଼ିଆ ଲାଗୁଥିଲା। ଏଇଠି ଆମେ ପହଞ୍ଚିକି ପ୍ରଥମେ ପୂଜା କରିଥିଲୁ। ପୂଜା କରି ସାରିକି, ଠାକୁରଙ୍କ ଦର୍ଶନ ସାରି ଟିକେ ବସିଥିଲୁ, କାହିଁକିନା ମନ୍ଦିର ଗଲେ ଟିକେ ଠାକୁରଙ୍କ ପାଖରେ ବସିଲା ପରେ ମନକୁ ଯାଇକି ବହୁତ ଶାନ୍ତି ମିଳେ। ଏଇ ବ୍ରିଜରେ ତ ଆଉ ଛାଡୁନାହାନ୍ତି, କିନ୍ତୁ ଯାଇକି ଗୋଟେ ଦିଟା ଫଟୋ ଉଠେଇବା ପାଇଁ ତ ଛାଡୁଛନ୍ତି। ଆମେ ବି ଚାନ୍ସ ମାରି ଫଟୋ ଉଠେଇ ଦେଲୁ। ଏବେ ଆମେ ବାବାଙ୍କ ପାଖରୁ ବିଦାୟ ନେଇ ଚାଲିଲୁ। ଦେଖନ୍ତୁ, ଆଗକୁ ଆଗକୁ